ନମସ୍କାର, ମୁଁ ବିଶ୍ୱଜିତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତ ଚାଲନ୍ତୁ, ଡେରି ନକରି ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଏଲ୍ଆଇସି କଲା ଏସବୁ ପରିବର୍ତ୍ତନ, ବଢ଼ିଲା ପ୍ରିମିୟମ, କମାଇଲା ପ୍ରବେଶ ବୟସ। ଦେଶର ବୃହତ୍ତମ ବୀମା କମ୍ପାନୀ ଏଲ୍ଆଇସି ଏହାର ଅନେକ ଲୋକପ୍ରିୟ ପ୍ଲାନରେ ପରିବର୍ତ୍ତନ ଆଣିଛି। ବର୍ତ୍ତମାନ ନୂତନ ଏଣ୍ଡୋମେଣ୍ଟ ଯୋଜନାରେ ପ୍ରବେଶ ପାଇଁ ବୟସ 55ରୁ 50କୁ ହ୍ରାସ କରାଯାଇଛି। ଏହା ବ୍ୟତୀତ ପ୍ରିମିୟମ ମଧ୍ୟ ବୃଦ୍ଧି କରାଯାଇଛି। ଅକ୍ଟୋବର 1, 2024ରୁ ଏଲ୍ଆଇସି ଏହି ନିୟମଗୁଡ଼ିକ କାର୍ଯ୍ୟକାରୀ କରିଛି। ବିଶେଷଜ୍ଞଙ୍କ ଅନୁଯାୟୀ, ଏହି ବୟସ ପରେ ମୃତ୍ୟୁ ସମ୍ଭାବନା ବଢ଼ୁଥିବାରୁ କମ୍ପାନୀ ଏହାର ବିପଦକୁ ନେବାକୁ ଚାହୁଁଛି। ବିଜନେସ୍ ଷ୍ଟାଣ୍ଡାର୍ଡର ଏକ ରିପୋର୍ଟ ଅନୁଯାୟୀ, ଏଲ୍ଆଇସି ମଧ୍ୟ ନୂତନ ସରେଣ୍ଡରର ନିୟମ ଲାଗୁ କରିଛି। ଏଲ୍ଆଇସିର ନୂତନ ଏଣ୍ଡୋମେଣ୍ଟ ଯୋଜନା 914 ଆପଣଙ୍କୁ କେବଳ ସୁରକ୍ଷା କଭର ଦେଇନଥାଏ, ବରଂ ଏହା ଏକ ସଞ୍ଚୟ ଯୋଜନା ମଧ୍ୟ ହୋଇଥାଏ। ଏଥିରେ ମୃତ୍ୟୁ ଏବଂ ପରିପକ୍ୱତାର ଲାଭ ଏକତ୍ରିତ ହୁଏ। ଏଣ୍ଡୋମେଣ୍ଟ ଯୋଜନା ସହିତ ଏକ ବୀମା ପଲିସିରେ ତୁମେ ଜୀବନ କଭର ସହିତ ପରିପକ୍ୱତା ଲାଭ ଉଠାଇ ପାରିବ। ପରବର୍ତ୍ତୀ ଖବର, ଓଲାକୁ ଆଉ ଏକ ଝଟକା, ଗ୍ରାହକଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଦେବାକୁ ପଡ଼ିବ ଟଙ୍କା। ଓଲା ଗ୍ରୁପ ଏବଂ ଏହାର ସିଇଓ ଭବିଶ ଅଗ୍ରୱାଲଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଓଲା ଇଲେକ୍ଟ୍ରିର ସେୟାର କ୍ରମାଗତ ଭାବେ ହ୍ରାସ ପାଉଛି। ଏଥିସହ ଖରାପ ସର୍ଭିସ ସମ୍ପର୍କରେ କମ୍ପାନୀ ବିରୁଦ୍ଧରେ 10,000ରୁ ଅଧିକ ଅଭିଯୋଗ କରାଯାଇଛି। କେନ୍ଦ୍ର ସରକାର ଏହାର ଅନୁସନ୍ଧାନ କରିଛନ୍ତି। କମ୍ପାନୀକୁ ଏକ ନୋଟିସ୍ ମଧ୍ୟ ପଠାଇଛନ୍ତି। ନିକଟରେ ଏହି ପ୍ରସଙ୍ଗରେ ଭବିଶ ଅଗ୍ରୱାଲ ଏବଂ ହାସ୍ୟ ଅଭିନେତା କୁନାଲ କାମ୍ରାଙ୍କ ମଧ୍ୟରେ ସୋସିଆଲ ମିଡିଆରେ ତୀବ୍ର ବିତର୍କ ହୋଇଥିଲା। ବର୍ତ୍ତମାନ ରବିବାର ଦିନ କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ, ସିସିପିଏ, କମ୍ପାନୀକୁ ନିର୍ଦ୍ଦେଶ ଦେଇଛି ଯେ ଓଲା କ୍ୟାବ୍ ବିରୁଦ୍ଧରେ ଅଭିଯୋଗ କରୁଥିବା ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବାକୁ ସେମାନଙ୍କୁ ବିକଳ୍ପ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆତସବାଜିରେ ଫାଟିଲା ଧରା ଗଗନ, ଗର୍ବ ଅହଙ୍କାର ନେଇ ଜଳିଗଲା ରାବଣ। ଅସତ୍ୟ ଉପରେ ହେଲା ସତ୍ୟର ଜୟ, ରାବଣଙ୍କୁ ବଧ କଲେ ପ୍ରଭୁ ଶ୍ରୀରାମ। ବିଜୟା ଦଶମୀରେ ସାରା ରାଜ୍ୟରେ ରାବଣ ପୋଡ଼ି ପାଳନ ହୋଇଛି। ଏହି କ୍ରମରେ ଭୁବନେଶ୍ୱରର 10ଟି ସ୍ଥାନରେ ବି ରାବଣ ପୋଡ଼ି ଉତ୍ସବ ପାଳନ ହୋଇଛି। ବରମୁଣ୍ଡା, ନୟାପଲ୍ଲୀ, ଝାରପଡ଼ା ଓ ନରହକଣ୍ଟା ଆଦି ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ କରିବାକୁ ଅନୁମତି ମିଳିଥିଲା। ଶାରଦୀୟ ଦୁର୍ଗା ପୂଜାରେ ଶେଷ ଦିନରେ ରାବଣ ଦହନ ହୋଇଛି। ନୟାପଲ୍ଲୀରେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାବଣ ଦହନ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁଝରର ବିଭିନ୍ନ ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି କେନ୍ଦୁଝରର ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟରରେ କେନ୍ଦୁଝର ଯାଇଥିଲେ। ସେଠାରେ ଆଜି ସେ ବିଭିନ୍ନ ପୂଜା ମଣ୍ଡପ ଭ୍ରମଣ କରିଛନ୍ତି। କେନ୍ଦୁଝରର ଝୁମ୍ପୁରା ଦୁର୍ଗା ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପୂଜାପାଠ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ କେନ୍ଦୁଝରର ସୁନରୀପଶି ଦୁର୍ଗା ମଣ୍ଡପରେ କିଛି ସମୟ ଅତିବାହିତ କରିଥିଲେ। ପୂଜା ମଣ୍ଡପ ପରିଦର୍ଶନ ପରେ ସେ କେନ୍ଦୁଝରର କଚ୍ଛ ଗୁର୍ଜର କ୍ଷତ୍ରିୟ ସମାଜର ନବରାତ୍ର ଉତ୍ସବ ପାଳନରେ ଯୋଗ ଦେଇଥିଲେ। ଏହାପରେ ନିଜ ଗାଁ ରାଇକଳାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। ପରବର୍ତ୍ତୀ ଖବର, ଇସ୍ରାଏଲ ହାତକୁ ଆସିବ ଆମେରିକାର ଥାଡ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଶାସନ ଏବେ ଇସ୍ରାଏଲକୁ ଥାଡ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ଦେବାକୁ ଯାଉଛି ବୋଲି ଇସ୍ରାଏଲର ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଏନେଇ କୌଣସି ଔପଚାରିକ ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ଜଣେ ଅଧିକାରୀ କହିଛନ୍ତି।